ନମସ୍କାର। ଆଜି ଆମେ ଭଗବତ ଗୀତାର ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ବିଷୟରେ ଗଭୀର ଭାବେ ଆଲୋଚନା କରିବା। ହଁ, ନମସ୍କାର। ଆଜିର ଆଲୋଚନା ରହିଛି ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ ଶ୍ଲୋକ ଉପରେ। ଆଚ୍ଛା, ତ ପରିସ୍ଥିତିଟା ଟିକେ ମନେ ପକେଇ ଦିଅନ୍ତୁ। କୁରୁକ୍ଷେତ୍ର ଯୁଦ୍ଧଭୂମି। ହଁ, ସେଇଠି ମହାରଥୀ ଅର୍ଜୁନ ନିଜ ଲୋକଙ୍କୁ ଦେଖି, ମାନେ ବନ୍ଧୁବାନ୍ଧବ, ଗୁରୁଜନ, ସେମାନଙ୍କ ବିରୁଦ୍ଧରେ ଲଢ଼ିବାକୁ ପୁରା ଅମଙ୍ଗ। ପୁରା ଦୁଃଖ ଓ କରୁଣାରେ ଭାଙ୍ଗି ପଡ଼ିଛନ୍ତି। ଗାଣ୍ଡୀବ ଧନୁ ବି ତଳେ ରଖିଦେଲେ। ଏକଦମ ହିଁ। ଆଉ ଠିକ୍ ସେଇ ସମୟରେ ଭଗବାନ କୃଷ୍ଣ ପ୍ରଥମ ଥର ପାଇଁ କିଛି କହୁଛନ୍ତି। ହଁ, ଆଉ ଆମେ ଆଜି ସେଇ କଥାକୁ ହିଁ ବୁଝିବାକୁ ଚେଷ୍ଟା କରିବା। କୃଷ୍ଣଙ୍କର ସେ ପ୍ରଥମ ଶବ୍ଦ, ଯାହା ଟିକେ କେମିତି ଶୁଭୁଛି, କଠୋର ପରି। ହଁ, ଟିକେ କଠୋର ଲାଗିପାରେ। ତାର ଗଭୀରତା କ'ଣ, ତାକୁ ବୁଝିବା। ଠିକ୍ ଅଛି। ତେବେ କୃଷ୍ଣ ଆରମ୍ଭ କରୁଛନ୍ତି ପୁରା ସିଧା ପ୍ରଶ୍ନରୁ। ହଁ, କ'ଣ ପଚାରୁଛନ୍ତି? ସେ ପଚାରୁଛନ୍ତି, କୁତସ୍ତ୍ୱା କଶ୍ମଲମିଦಂ ବିଷମେ ସମୁପସ୍ଥିତମ୍। ଅର୍ଥାତ୍ ଏମିତି ଏକ ସଙ୍କଟ ସମୟରେ, ମାନେ ବିଷମେ, ହଁ, ବିଷମ ପରିସ୍ଥିତିରେ, ଏହି କଶ୍ମଳମ୍ ମାନେ ଏ ଦୁର୍ବଳତା ବା ମଇଳା ତୁମ ମନକୁ ଆସିଲା କେମିତି? ଏଠି କଶ୍ମଳମ୍ ଶବ୍ଦଟା, ଏଟା ଖାଲି ଦୁଃଖ ନୁହେଁ ବୋଧେ? ନା ନା, ଖାଲି ଦୁଃଖ ନୁହେଁ। ଆପଣ ଠିକ୍ କହିଲେ। କଶ୍ମଳମ୍ ଗୋଟେ ବହୁତ ଶକ୍ତିଶାଳୀ ଶବ୍ଦ ଏଠି। ଏହା ମାନେ ମନର ଏକ ଅପରିଷ୍କାର ଭାବ, ଏକ ଆଭ୍ୟନ୍ତରୀଣ ଦୁର୍ବଳତା, ଯାହା ବିବେକକୁ ଘୋଡ଼େଇ ଦେଉଛି। ବୁଝିଲେ? ବୁଝିଲି। କୃଷ୍ଣ କହିବାକୁ ଚାହୁଁଛନ୍ତି ଯେ ଅର୍ଜୁନଙ୍କର ଯୋଉ କରୁଣା, ତା ସାଧାରଣ ସମୟରେ ଭଲ ଗୁଣ ହେଇପାରେ, କିନ୍ତୁ ଏଇ ଯୁଦ୍ଧ ଭଳି ବିଷମ ସମୟରେ, ହଁ, ଏଇଠି ଏଇଠି ଏହା ତାଙ୍କ କ୍ଷତ୍ରିୟ ଧର୍ମର ବିରୁଦ୍ଧାଚରଣ କରୁଛି। ଏହା ଏକ ଅଯୋଗ୍ୟ ଦୁର୍ବଳତା, କର୍ତ୍ତବ୍ୟରୁ ଦୂରେଇ ନେଉଛି। ଏହା ପରେ ସେ ଆହୁରି ଗୋଟେ ଶବ୍ଦ ବ୍ୟବହାର କରୁଛନ୍ତି, ଅନାର୍ୟ ଜୁଷ୍ଟମ୍। ଏଇଟା ତ ଆହୁରି କଠୋର ଶୁଭୁଛି। ଏହାର ମାନେ କ'ଣ? ହଁ, ଶବ୍ଦଟା କଠୋର ସତ, କିନ୍ତୁ ତାର ଗଭୀର ଅର୍ଥ ଅଛି। ଅନାର୍ୟ ଜୁଷ୍ଟ ମାନେ ହେଲା ଯାହା ଆର୍ଯ୍ୟମାନେ କରନ୍ତି ନାହିଁ। ଆର୍ଯ୍ୟମାନେ ମାନେ? ଏଠି ଆର୍ଯ୍ୟମାନେ କୌଣସି ଜାତି ନୁହେଁ। ଏହାର ଅର୍ଥ ହେଲା ସମ୍ମାନନୀୟ, ସଂସ୍କୃତ, ନିଜ କର୍ତ୍ତବ୍ୟ ଜାଣିଥିବା ଲୋକ। ଆଚ୍ଛା, ସେମିତି। ହଁ, ଜଣେ କ୍ଷତ୍ରିୟ ବୀର ପାଖରୁ, ଆଉ ବିଶେଷ କରି ଅର୍ଜୁନଙ୍କ ଭଳି ଯୋଦ୍ଧାଙ୍କ ଠାରୁ ତ ଧର୍ମ ରକ୍ଷା ପାଇଁ ସାହସ, ସ୍ଥିରତା ଆଶା କରାଯାଏ। କିନ୍ତୁ ଏଇ ଯୋଉ ମୋହଗ୍ରସ୍ତ ଅବସ୍ଥା, ଏଇଟା ତ ସେ ଆଦର୍ଶର ପୁରା ଉଲ୍ଟା। ତେଣୁ କୃଷ୍ଣ କହୁଛନ୍ତି, ଏହା ଅନାର୍ଯ୍ୟ ଜୁଷ୍ଟମ୍। ଆଉ ଏଠିକିରେ ସରୁନି, ସେ ଆହୁରି ଦିଟା କଥା ଯୋଡୁଛନ୍ତି। କ'ଣ ସେ ଦିଟା? ଏହା ଅସ୍ୱର୍ଗ୍ୟମ୍ ଏବଂ ଅକୀର୍ତ୍ତିକରମ୍। ଓହୋ, ଅର୍ଥାତ୍ ଏମିତି କାମ କଲେ ସ୍ୱର୍ଗ ମିଳିବନି ଆଉ ବଦନାମୀ ହବ। ଏକଦମ ଠିକ୍। ଅସ୍ୱର୍ଗ୍ୟମ୍ ମାନେ ପରଲୋକରେ ଉନ୍ନତି ନାହିଁ। କ୍ଷତ୍ରିୟ ଯଦି ଯୁଦ୍ଧରୁ ପଳେଇବ, କର୍ତ୍ତବ୍ୟ ଛାଡ଼ିବ, ତାହା ଆଧ୍ୟାତ୍ମିକ ଦୃଷ୍ଟିରୁ ଖରାପ। ଆଉ ଅକୀର୍ତ୍ତିକରମ୍ ମାନେ ଏହି ଦୁନିଆରେ ବି ଯଶ ବଦଳରେ ଅପଯଶ ମିଳିବ। ତେଣୁ କୃଷ୍ଣଙ୍କ କଥାରେ ଦେଖନ୍ତୁ, ଆଧ୍ୟାତ୍ମିକ ଆଉ ସାମାଜିକ ଦୁଇ ପ୍ରକାର ପରିଣାମର ଚେତାବନୀ ଅଛି। ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୃଷ୍ଣ କେବଳ ଗାଳି ଦଉନାହାନ୍ତି, ସେ ଅର୍ଜୁନଙ୍କୁ ତାଙ୍କ ସ୍ୱଧର୍ମ ମନେ ପକାଇ ଦଉଛନ୍ତି, ଯୋଉଟା କି ମୋହ ଭିତରେ ଢାଙ୍କି ହେଇଯାଇଛି। ଏଠି କଥାଟା ବହୁତ ମଜାଦାର ମୋଡ ନଉଛି। ମାନେ ଏହା ଖାଲି ସେ କାଳର ଯୁଦ୍ଧ କିମ୍ବା ଖାଲି ଅର୍ଜୁନଙ୍କ ପାଇଁ ନୁହେଁ। ନା ନା, ବିଲକୁଲ ନୁହେଁ। ଆମ ସମସ୍ତଙ୍କ ଜୀବନରେ ତ ଏମିତି ବିଷମ ପରିସ୍ଥିତି ଆସେ, ନୁହେଁ କି? ଯେତେବେଳେ ଆମ ନିଜ ଭାବନା, ଡର, ମୋହ ଆମ କର୍ତ୍ତବ୍ୟ ଆଗରେ ଠିଆ ହୁଏ। ନିଶ୍ଚିତ ଭାବରେ ଏହି ଶ୍ଲୋକ ଆମ ସମସ୍ତଙ୍କ ପାଇଁ। ଏହା ଆମକୁ ଚେତାବନୀ ଦିଏ ଯେ ନିଜ ଦୁଃଖରେ ବୁଡ଼ି ରହିବା ବା ଭାବନାତ୍ମକ ଦୁର୍ବଳତାର ଶିକାର ହେବା, ବିଶେଷ କରି କଠିନ ନିଷ୍ପତ୍ତି ନେଲାବେଳେ, କେତେ ବିପଦଜନକ ହୋଇପାରେ। ସଙ୍କଟ ବେଳେ ବି ନିଜ କର୍ତ୍ତବ୍ୟ ବା ଧର୍ମ ପାଳନ କରିବାର ମହତ୍ତ୍ୱ କେତେ, ସେଇଟା ଏ ଶ୍ଲୋକ ଶିଖାଏ। ଆଉ ଦେଖନ୍ତୁ, କୃଷ୍ଣଙ୍କର ଏ ଯୋଉ କଠୋର କଥା, ସେଗୁଡ଼ାକ ଗୋଟେ ପ୍ରକାର ଶକ୍ ଥେରାପି ଭଳି, ଅର୍ଜୁନଙ୍କୁ ତାଙ୍କ ମାନସିକ ଜଡ଼ତାରୁ ବାହାର କରିବା ପାଇଁ। ଆଚ୍ଛା, ଚିକିତ୍ସା ପରି। ହଁ, କେବଳ ଗାଳି ଦେବା ଉଦ୍ଦେଶ୍ୟ ନୁହେଁ, ଅର୍ଜୁନଙ୍କ ଭିତରେ ଯୋଉ ଶକ୍ତି ଅଛି, ଯୋଉ ବିବେକ ଅଛି, ତାକୁ ଜଗେଇବା ପାଇଁ ଏକ ଚେଷ୍ଟା। କୃଷ୍ଣ ତ ଜାଣନ୍ତି ଅର୍ଜୁନ କିଏ। ସେ ଚାହୁଁଛନ୍ତି ଅର୍ଜୁନ ସେଇ ନିଜ ରୂପକୁ ଚିହ୍ନନ୍ତୁ। ତେବେ ଏସବୁ କଥାରୁ ଆମେ କ'ଣ ବୁଝିଲେ? ମୋଟାମୋଟି ଭାବେ ଏଇ ଶ୍ଲୋକଟି ଗୋଟିଏ ଶକ୍ତିଶାଳୀ ଆହ୍ୱାନ, ଗୋଟେ ୱେକଅପ୍ କଲ୍, ନୁହେଁ କି? ଏକଦମ। କୃଷ୍ଣ ସଫା ସଫା କହି ଦଉଛନ୍ତି ଯେ ନିର୍ଣ୍ଣାୟକ ସମୟରେ ଭାବନାରେ ଭାସିଯିବାଟା କେବଳ ଅଯୋଗ୍ୟ ନୁହେଁ, ଅନାର୍ଯ୍ୟ ଜୁଷ୍ଟମ୍। ଏହା ଆଧ୍ୟାତ୍ମିକ ପତନର କାରଣ, ଅସ୍ୱର୍ଗ୍ୟମ୍, ଆଉ ସମାଜରେ ଅପମାନର ବି କାରଣ, ଅକୀର୍ତ୍ତିକରମ୍। ଠିକ୍ କହିଲେ। ପ୍ରକୃତ ଶକ୍ତି ଅସୁବିଧାରୁ ସାମ୍ନା କରିବାରେ ଅଛି, ପଳେଇବାରେ ନୁହେଁ। ହୁଁ ଆଉ ଏହା ଆମକୁ ସବୁବେଳେ ଚାଲୁଥିବା ଗୋଟେ ଦ୍ୱନ୍ଦ୍ୱ ବିଷୟରେ ଭାବିବାକୁ ବାଧ୍ୟ କରେ। କୋଉ ଦ୍ୱନ୍ଦ୍ୱ? ଆମ ନିଜ ବ୍ୟକ୍ତିଗତ ଭାବନା ଆଉ ଆମର କର୍ତ୍ତବ୍ୟ ବା ଦାୟିତ୍ୱ ଭିତରେ ଥିବା ଦ୍ୱନ୍ଦ୍ୱ। ଏହା ଗୋଟେ ବଡ଼ ପ୍ରଶ୍ନ ବି ଠିଆ କରାଏ, ହଁ, କୁହନ୍ତୁ। ଯାହାକୁ ଶ୍ରୋତାମାନେ ନିଜେ ଚିନ୍ତା କରିପାରନ୍ତି। ଯେତେବେଳେ ଜୀବନର କୌଣସି ଏମିତି ସଙ୍କଟ ମୁହୂର୍ତ୍ତ ଆସେ ଆଉ ଆମର ବ୍ୟକ୍ତିଗତ ଭାବନା ବା ବିଶ୍ୱାସ ଆମ କର୍ତ୍ତବ୍ୟ ସହିତ ମେଳ ଖାଏ ନାହିଁ, ସେତେବେଳେ ଜଣେ କେମିତି ସଠିକ୍ ବାଟ ବାଛିବ? କେମିତି ସେ ସୂକ୍ଷ୍ମ ସନ୍ତୁଳନ ରକ୍ଷା କରିହେବ? ଏଇଟା ଭାବିବା ପାଇଁ ଏ ଶ୍ଲୋକ ଆମକୁ ପ୍ରେରଣା ଦିଏ। ବହୁତ ବଢ଼ିଆ କଥା କହିଲେ। ଆଜିର ଆଲୋଚନା ପାଇଁ ଧନ୍ୟବାଦ। ଧନ୍ୟବାଦ।